ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି ବିଶ୍ୱର ବିଧାଣୀ ବା ପ୍ରଭୁ ବିଶ୍ୱକର୍ମା। ସମସ୍ତ କଳକାରଖାନା ଶିକ୍ଷାନୁଷ୍ଠାନ ତଥା ସମସ୍ତ ନିର୍ମାଣଧୀନ ସଂସ୍ଥା ଓ କାରିଗରମାନେ ବିଶ୍ୱର ବିଧାଣୀ କୁହାଯାଉଥିବା ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରିଛନ୍ତି। ଏହି ବିଶ୍ୱକର୍ମା ପୂଜା ବିଶ୍ୱର କୋଣ ଅନୁକୋଣରେ ଥିବା ସମସ୍ତ ନିର୍ମାଣଧୀନ ସଂସ୍ଥାଗୁଡ଼ିକରେ ବହୁ ଆଡ଼ମ୍ବର ସହକାରେ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କୁ ପୂଜା କରାଯାଉଛି। ସୃଷ୍ଟିର ଆରମ୍ଭରେ ସୃଷ୍ଟିକର୍ତ୍ତା ବ୍ରହ୍ମା ସମସ୍ତ ବିଭାଗର ଦାୟିତ୍ୱ ବଣ୍ଟନ କରିଥିଲେ। ସେଥିମଧ୍ୟରୁ ପ୍ରଭୁ ବିଶ୍ୱକର୍ମାଙ୍କୁ ଜଗତର ସମସ୍ତ ନିର୍ମାଣଧୀନ କାର୍ଯ୍ୟ ଗଢ଼ିବା ପାଇଁ ବିଶ୍ୱର ବିନ୍ଧାଣୀ ଭାବେ କୁହାଯାଇଥାଏ। ପ୍ରଭୁ ବିଶ୍ୱକର୍ମାଙ୍କ ତୀକ୍ଷ୍ଣ ଦୃଷ୍ଟିରେ ଜଗତର ସମସ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯାହାକି ସୃଷ୍ଟି ଆରମ୍ଭରୁ ଏ ଯାଏଁ ପ୍ରତ୍ୟେକ ନିର୍ମାଣଧୀନ ସଂସ୍ଥାଗୁଡ଼ିକରେ ପୂଜା ପାଇ ଆସୁଛନ୍ତି ବିଶ୍ୱକର୍ମା। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ଥିବା ହରିୟାଣା ଷ୍ଟିଲ୍ ଏକ ଭରସାଯୋଗ୍ୟ ଅନୁଷ୍ଠାନରେ ମଧ୍ୟ ବହୁ ଆଡ଼ମ୍ବର ସହକାରେ ଚଳିତ ବର୍ଷର ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା ପାଳିତ ହୋଇଯାଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।